ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଓଡ଼ିଶାରେ 5 ଗୋଟି କ୍ୟାଡ଼ର ଯଥା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଏବଂ କୃଷି ମିତ୍ରମାନଙ୍କର ସ୍ଥିତି କିଛି ଭଲ ନାହିଁ। ସମସ୍ତଙ୍କୁ ଏବେ ଗୋଟିଏ ଚିନ୍ତା ଘାରିଛି, ଦରମା ଆସିବ କେତେ, କ'ଣ ଫିକ୍ସ ରହିବ, କ'ଣ ଦରମା କମିଯିବ କି? ମୁଁ ମୋ ପୂର୍ବ ଭିଡ଼ିଓ ମାନଙ୍କରେ ସବୁ କ୍ୟାଡ଼ର ମାନଙ୍କର ଗୋଟି ଗୋଟି କରି ନୂତନ ଦରମା ଷ୍ଟ୍ରକ୍ଚର ବିଷୟରେ ବୁଝାଇଥିଲି। ଏବେ ଦରମା କେମିତି ଦୁଇ ପ୍ରକାରରେ, ଯଥା ଆକ୍ଟିଭିଟି ବେସ୍ ଏବଂ ପରଫର୍ମାନ୍ସ ବେସ୍ ଆସିବ, ତାହା ମୁଁ ଭଲ ଭାବେ ବୁଝାଇ କହିଥିଲି। ତେବେ ସେହି ଚିଠି ଅନୁସାରେ ଦେଖିବାକୁ ଗଲେ ସିଆର୍ପି ମାନଙ୍କର ଦରମା ଷ୍ଟ୍ରକ୍ଚରରେ ଆଉ ଗୋଟିଏ ସମସ୍ୟା ଦେଖିବାକୁ ମିଳୁଛି, ଯାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବାକୁ ଯାଉଛି। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣମାନେ ଜାଣିଥିବେ, ଏବେକାର ନୂତନ ଦରମା ଚିଠି ଅନୁସାରେ ସିଆର୍ପି ମାନଙ୍କର ଦରମାର କିଛି ଠିକଣା ନାହିଁ। କେହି ଜାଣିନାହାନ୍ତି ସଠିକ୍ କେତେ ଆସିବ। ଯାହାର ଅଧିକ ଏସ୍ଏଇଜି ତାଙ୍କର ଅଧିକ ଆସିବ ନା ସମାନ ଆସିବ, ନା ଏସ୍ଏଇଜି କମ୍ ଯାହାର ତାଙ୍କର ଦରମା କମିଯିବ। ଫିକ୍ସ କେତେ ଦରମା ରହିଛି, ତାହା ମଧ୍ୟ କେହି କହିପାରିବେ ନାହିଁ। ତେବେ ପୂର୍ବରୁ ମଧ୍ୟ କିଛି ଚାକିରିରେ ଠିକ୍ ଏହିଭଳି ଆକ୍ଟିଭିଟି ଏବଂ ପରଫର୍ମାନ୍ସ ବେସ୍ଡ ସାଲାରୀ ବ୍ୟବସ୍ଥା ରହିଛି। ଉଦାହରଣ ସ୍ୱରୂପ ଆଶାମାନଙ୍କର ଆପଣମାନେ ଜାଣିଥିବେ, ଏମିତିକା ହିଁ ଦରମା ଆସୁଛି। ମୁଁ ଗ୍ରାଉଣ୍ଡ ଲେଭେଲକୁ ଯାଇ କିଛି ତଥ୍ୟ ଜାଣିବାକୁ ପାଇଲି କି ଆଶାମାନଙ୍କର ଦରମା ପ୍ରାୟତଃ ସମାନ ହିଁ ରହୁଛି। କେଉଁ କେଉଁ ମାସରେ ଅଧିକ ମଧ୍ୟ ପାଉଛନ୍ତି ଅଲଗା ସବୁ କାମ ପାଇଁ, କିନ୍ତୁ ତାଙ୍କ ବେସ୍ ସାଲାରୀରୁ ପ୍ରାୟତଃ ସେମାନେ କମ୍ ପାଉନାହାନ୍ତି। ଏବେ ଏହି କଥାଟି ମିଶନ ଶକ୍ତିର ପାଞ୍ଚଟି କ୍ୟାଡ଼ରମାନଙ୍କ ପାଇଁ ମଧ୍ୟ ଲାଗୁ ହୋଇପାରେ। ତେବେ ଆଉ ଗୋଟିଏ କଥା ମଧ୍ୟ ଜାଣିବା ଉଚିତ କି ସିଆର୍ପି ମାନଙ୍କର ଦରମା ବହୁମାତ୍ରାରେ ଏସ୍ଏଇଜିଙ୍କ ସଂଖ୍ୟା ଏବଂ ସିଏଲ୍ଏଫ୍ ଉପରେ ନିର୍ଭର କରେ। ତେବେ ଏହି ସିଏଲ୍ଏଫ୍ ବାବଦରେ ବହୁତ କମ୍ ଜଣ ହିଁ ଧ୍ୟାନ ଦେଇଛନ୍ତି। ଏହା ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ତେଣୁ ସମସ୍ତେ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଆପଣମାନେ ଜାଣିଥିବେ, ବହୁ ଜାଗାରେ ଗୋଟିଏ ରେଭିନ୍ୟୁ ଭିଲେଜରେ ଦୁଇ ବା ତିନୋଟି ପର୍ଯ୍ୟନ୍ତ ସିଏଲ୍ଏଫ୍ ଅଛି। ସେଠାରେ ପ୍ରତି ସିଏଲ୍ଏଫ୍ ହିସାବରେ ଦୁଇ ତିନି ଜଣ ସିଆର୍ପି ମଧ୍ୟ ରହିଛନ୍ତି। ଏବଂ ଆପଣ ଯଦି ରିଷ୍ଟ୍ରକ୍ଚରିଂ ଚିଠିକୁ ଭଲସେ ପଢ଼ିବେ, ଏଇ ଦେଖନ୍ତୁ, ଏଇଠି ଲେଖା ରହିଛି, ଗୋଟିଏ ରେଭିନ୍ୟୁରେ ଗୋଟିଏ ସିଏଲ୍ଏଫ୍ ଗଠନ ହେବ। ତେବେ ଯଦି ଗୋଟିଏ ସିଏଲ୍ଏଫ୍ ଗୋଟିଏ ରେଭିନ୍ୟୁରେ ହେବ, ତେବେ ଏବେ ଯେଉଁ ଦୁଇ ତିନୋଟି ଲେଖା ସିଏଲ୍ଏଫ୍ ରହିଛି ଗୋଟିଏ ରେଭିନ୍ୟୁରେ, ତାହା ଯୋଡ଼ି ହୋଇଯିବ ଏବଂ ଏଇଠାରୁ ଗୋଟିଏ ନୂଆ ସମସ୍ୟା ଉପୁଜିବ। ଆପଣ ଏହି ଦରମା ଚିଠିଟିକୁ ଦେଖନ୍ତୁ। ଏଇଠାରେ କ୍ଲିଅରଲି ଲେଖା ହୋଇଛି କି ସିଆର୍ପି ମାନଙ୍କର ଯେଉଁ ଆକ୍ଟିଭିଟି ବା ପରଫର୍ମାନ୍ସ ବେସ୍ଡ ପଇସା ରହିଛି, ତାହା ସିଏଲ୍ଏଫ୍ ୱାଇଜ୍ ଆସିବ। ଏଇଠି ଦେଖନ୍ତୁ, ମନ୍ଥଲି ସିଏଲ୍ଏଫ୍ ଇସି ମିଟିଂ କରେଇବା ହେଉ ବା ଏମ୍ପିଆର୍ ମାନେ ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ବନେଇବା ପାଇଁ ହେଉ ବା ଅନ୍ୟ କାମ ସବୁ ହେଉ, ସବୁ ପଇସା ସିଏଲ୍ଏଫ୍ ହିସାବରେ ଆସିବ। ତ ଯେଉଁ ସିଏଲ୍ଏଫ୍ରେ ଦୁଇ ବା ତିନି ଜଣ ସିଆର୍ପି ଅଛନ୍ତି, ଏହି ଚିଠି ଅନୁସାରେ ଦେଖିବାକୁ ଗଲେ ସବୁ ସିଏଲ୍ଏଫ୍ ପଇସା ତାଙ୍କ ମଧ୍ୟରେ ଭାଗ କରିବାକୁ ପଡ଼ିବ। ତ ଏମିତି ହିସାବରେ ଯେଉଁ ପଇସା ସବୁ ଫିକ୍ସ ମଧ୍ୟ ଅଛି, ତାହା ଭାଗ ହୋଇଯିବ। ଏହା ସିଆର୍ପି ମାନଙ୍କ ପାଇଁ ବହୁତ ଚିନ୍ତାର ବିଷୟ। ଏହା ଉପରେ ସମସ୍ତେ ମିଶି ଆଲୋଚନା କରିବା ଉଚିତ ଏବଂ ଏହି ଅସୁବିଧାକୁ ଦୂର କରିବା ପାଇଁ ମିଳିମିଶି କିଛି ବାଟ ବାହାର କରିବା ଉଚିତ, କାରଣ ଏହା ଉପରେ ବହୁତ ଦିଦିମାନଙ୍କର ଜୀବନ ଜୀବିକା ନିର୍ଭର କରୁଛି। ଯଦି ସରକାର ସିଆର୍ପିମାନଙ୍କୁ ସରକାରଙ୍କର ଅଂଶବିଶେଷ ବୋଲି ନିଜେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଏବଂ ମାନୁଛନ୍ତି ଏବଂ ଲୋକଙ୍କର ହିତ ପାଇଁ, ଏସ୍ଏଚ୍ଜିମାନଙ୍କ ହିତ ପାଇଁ ବିଭିନ୍ନ ପ୍ରକାରର କାମ ମଧ୍ୟ ସିଆର୍ପିମାନଙ୍କୁ ଦେଉଛନ୍ତି ଏବଂ ସିଆର୍ପିମାନେ ମଧ୍ୟ ସବୁ କାମକୁ ଠିକ୍ ଭାବରେ ତୁଲାଉଛନ୍ତି, ତେବେ ସେମାନଙ୍କୁ ସରକାରୀ ଦରମା ଠିକ୍ ଭାବରେ ମିଳିବା ଉଚିତ। ଏହା ସେମାନଙ୍କ ହକ୍, ଏହା ସେମାନଙ୍କର ଅଧିକାର। ଏହି ବିଷୟ ନେଇକି ଆପଣଙ୍କର କ'ଣ ମତାମତ, ତାହା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।